ହେଉଛି ଜଗନ୍ନାଥ ସଂସ୍କୃତି ତଥା ଉତ୍କଳୀୟ ପରମ୍ପରାର ଏକ ଅଭିନ୍ନ ଅଂଶ। ସବୁ ପୂଜା ପର୍ବାଣୀରେ ପିଠାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଜ କି ସାବିତ୍ରୀ ହେଉ କି ରାକ୍ଷୀ ପୂର୍ଣ୍ଣିମା କିମ୍ବା ପ୍ରଥମାଷ୍ଟମୀ, ପିଠା ହେଉଛି ପ୍ରଥମ। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି, କିନ୍ତୁ ଆଜିର ଦିନରେ ସହରମାନଙ୍କରେ ଏହା ଦେଖିବାକୁ ମିଳୁନି। ଲୋକେ ପିଜା ବର୍ଗର ଦୁନିଆରେ ନିଜ ପ୍ରଦେଶର ପିଠାକୁ ଭୁଲି ଗଲେଣି। ଏହିସବୁ ମଧ୍ୟରେ ପାରମ୍ପରିକ ପିଠାକୁ ଲୋକମାନଙ୍କ ପାଖକୁ ଆଣିବାକୁ ଉଦ୍ୟମ କରିଛନ୍ତି ଯୁବ ବ୍ୟବସାୟୀ ସ୍ମୃତି ସାଗର। ଏହି ପାରମ୍ପରିକ ପିଠାକୁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ସେ ତାଙ୍କ ମାଆଙ୍କ ଠାରୁ ଅନୁପ୍ରାଣିତ ହୋଇଛନ୍ତି। ଓଡ଼ିଶା ଟ୍ରାଡିସନାଲ ପିଠା ଷ୍ଟଲରେ ମିଳୁଛି ବିଭିନ୍ନ ପିଠା, ଯଥା କ୍ଷୀରପୋଡ଼, ଦହିପୋଡ଼, ବିରିପୋଡ଼, ଚନ୍ଦ୍ରକାନ୍ତି, କରଞ୍ଜି, ଆରିସା, ଛେନାମଣ୍ଡା, ସୁଚିମଣ୍ଡା, କାକରା, ରସାବଳୀ, କ୍ଷୀରସାଗର, ଲଛାରାବିଡ଼ି, ପଟାଳି ଓ ଅଟା କାକରା ଭଳି ଭଳିକି ଭଳି ପିଠା। ଜଗନ୍ନାଥ ସଂସ୍କୃତିର କିଛି ପିଠା ଲୋପ ପାଇଯାଉଛି, ଲୋକମାନେ ଭୁଲି ଯାଉଛନ୍ତି, ଆଉ ଏଇ ସହରମାନଙ୍କରେ ଲୋକମାନେ ଜଗନ୍ନାଥ ସଂସ୍କୃତିର ପିଠା କିଛି ବି ନାଁ ହିଁ ଜାଣିନାହାନ୍ତି। ଆଉ ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଲୁ ଯେ କି ଗୋଟେ ଜଗନ୍ନାଥ ସଂସ୍କୃତିର ପିଠାକୁ ଆମେ ଆଗକୁ ବଢ଼େଇବୁ, ଆଉ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପିଠାର ସ୍ୱାଦ ଆମେ ଚଖେଇବୁ। ଆମର 20-21 ପ୍ରକାର ଆଇଟମ୍ ଏବେ ବି ଅଛି, ଆଉ ଧୀରେ ଧୀରେ ଆମେ ଆଗକୁ ଆଇଟମ୍ ବଢ଼େଇବୁ। ମାଆ କରିକି ଦେଉଛନ୍ତି, ଆମେ ଇନକମ୍ ପାଉଛୁ, ଆଉ ଆ ଦ୍ୱାରା ଆଉ ସବୁ ମାଆମାନେ ବି ଇନକମ୍ ପାଉଛନ୍ତି, ଏଇଟା ଗୋଟେ ଖୁସି ଲାଗୁଛି। ଓଡ଼ିଶାର ପାରମ୍ପରିକ ପିଠାକୁ ଅଧିକ ଲୋକପ୍ରିୟ କରିବା ସହ ଏହାଦ୍ୱାରା ବହୁ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଖପାଖର ପ୍ରାୟ 15 ଜଣ ମହିଳାମାନେ ମିଶି ପ୍ରତିଦିନ ପିଠା ପ୍ରସ୍ତୁତ କରନ୍ତି, ମାସକୁ ପ୍ରାୟ 9,000-10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। କିଏ ସେଠି ଖାଇ ପ୍ରଶଂସା କରୁଛି ତ ଆଉ କିଏ ଘରକୁ ପ୍ୟାକ୍ କରି ନେଇଯାଉଛି। ପିଠାଗୁଡ଼ିକର ଯେଉଁ ମୂଲ୍ୟ ସବୁ ରହିଛି ଆମକୁ ସୁହାଉଛି ବୋଲି କିଛି ଗ୍ରାହକ ମତବ୍ୟକ୍ତ କରିଛନ୍ତି। ଓଡ଼ିଶାର ଯେଉଁ ଟ୍ରାଡିସନାଲ ପିଠା, ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ପିଠାଟାର ଯେଉଁ ମହତ୍ତ୍ୱ ଅଛି ସେଇଟାକୁ ଆଖି ଆଗରେ ରଖିକି ଆମେ ଆକ୍ଚୁଆଲି ମାଆମାନଙ୍କୁ ନେଇକି ସଂସ୍ଥାଟା ଷ୍ଟାର୍ଟ କଲୁ। ମାସକୁ ପ୍ରାୟ 9,000-10,000 ଟଙ୍କା ଲେଖା ସେମାନେ ଘର କାମ କରିବା ସହିତ ରୋଜଗାର କରୁଛନ୍ତି। ଟେଷ୍ଟ ବି ପିଠାର ବହୁତ ବଢ଼ିଆ ଅଛି, ଆଉ ମୁଁ ଯେଉଁ ପିଠା କେତେଟା ପିଠା ନାଁ ଜାଣିନଥିଲି ସେସବୁ ବି ନୂଆ ନୂଆ ନାଁ ମୁଁ ଜାଣିଲି ଯେ ଏତେ ପ୍ରକାର ପିଠା ଆମ ସଂସ୍କୃତିରେ ଅଛି ଜଗନ୍ନାଥ ସଂସ୍କୃତି ଭିତରେ। ଓଡ଼ିଆ ଘରର ପିଠାପଣା ଯେଉଁ ତିଆରି ଚାଲିଛି ସେଟା ସବୁ ଭୁଲି ଯାଇଥିଲେ ଲୋକ, ଗାଁମାନଙ୍କରେ ମିଳୁଥିଲା, ଏବେ ସହରମାନଙ୍କରେ ମିଳୁଛି, ସବୁ ରେଟ୍ରେ ଉଚିତ ରେଟ୍ରେ ବି ମିଳୁଛି, ଆମକୁ ଖାଇବାକୁ ଭଲ ଲାଗୁଛି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ପିଠା ଅର୍ଡର୍ କରିବାକୁ ଚାହୁଁଥିବେ ସେମାନେ 8249555-349 ଯୋଗାଯୋଗ କରିପାରିବେ। ଆଗକୁ ଏହାକୁ ଭୁବନେଶ୍ୱର ସହ ଅନ୍ୟାନ୍ୟ ଜିଲ୍ଲା ଆଉ ତାପରେ ଦେଶର ଅନ୍ୟ ସ୍ଥାନମାନଙ୍କରେ ଏହାକୁ ଖୋଲାଯିବ ବୋଲି ସ୍ମୃତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।